ଏସବିଆଇରେ ଆକାଉଣ୍ଟ ଥିଲେ ସାବଧାନ, ଏହି ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କଲା ବ୍ୟାଙ୍କ। ଆଜିକାଲି ଅନଲାଇନ ଠକେଇ ବଢିବାରେ ଲାଗିଛି। ଠକେଇର ନୂଆ ନୂଆ ତରିକା ବାହାର କରି ଠକୁଛନ୍ତି ଠକ। ଅନଲାଇନ ପେମେଣ୍ଟ ସୁବିଧା ଉପଲବ୍ଧ ଥିବାବେଳେ ଏହି ଠକେଇ ଅଧିକ ହେଉଛି। ନିକଟରେ ଏସବିଆଇ ନାଁରେ ଏକ ଫେକ୍ ଏସଏମଏସ୍ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ଏସବିଆଇ ରିୱାର୍ଡ ପଏଣ୍ଟ ନାଁରେ ଠକେଇ କରୁଥିଲେ ସାଇବର ଠକ। ଏନେଇ ଗ୍ରାହକଙ୍କୁ ଚେତାଇ ଦେଇଛି ଏସବିଆଇ। ସୂଚନା ଅନୁସାରେ, ହ୍ୱାଟ୍ସଆପ ଓ ମେସେଜ ପଠାଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି ଲୁଟେରା। ଏସବିଆଇ ରିୱାର୍ଡ ପଏଣ୍ଟ ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ ୱାଇଡ୍ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସବିଆଇ ଏହାର ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଙ୍ଗ ଚ୍ୟାନେଲଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟର ମୂଲ୍ୟ ହେଉଛି 25 ପଇସା। ଏହିଭଳି ଏକ ମେସେଜ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏନେଇ ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ ବ୍ୟାଙ୍କ କହିଛି ଯେ ଠକମାନେ ଏସବିଆଇ ରିୱାର୍ଡ ପଏଣ୍ଟ ପାଇବାକୁ ଏସଏମଏସ୍ ଏବଂ ହ୍ୱାଟ୍ସଆପରେ ଏବଂ ମେସେଜ ପଠାଉଛନ୍ତି। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ବ୍ୟାଙ୍କ କେବେ ବି ଏସଏମଏସ୍ କିମ୍ବା ହ୍ୱାଟ୍ସଆପ ଉପରେ ଲିଙ୍କ କିମ୍ବା ଅବାଞ୍ଛିତ ଏପିକେ ପଠାଏ ନାହିଁ। ଏଭଳି କୌଣସି ଲିଙ୍କରେ କ୍ଲିକ୍ କରିବା କିମ୍ବା ଅଜଣା ଫାଇଲ ଡାଉନଲୋଡ ନ କରିବା ପାଇଁ ଏସବିଆଇ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ଅଜଣା ଲିଙ୍କରେ କ୍ଲିକ୍ କଲେ ଅନେକ ସମୟରେ ଆକାଉଣ୍ଟରୁ ଟଙ୍କା କଟିଯାଉଥିବା ଭଳି ଅଭିଯୋଗ ଆସୁଛି। ଯେଉଁମାନେ ଏ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଏପିକେ ହେଉଛି ଆଣ୍ଡ୍ରଏଡ୍ ଆପ୍ଲିକେସନ ପ୍ୟାକେଜ। ଏପିକେ ହେଉଛି ଏକ ପ୍ରକାର ଆପ୍ଲିକେସନ ଫାଇଲ, ଯାହାକି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଡିଭାଇସରେ ଆପ୍ ଡିଷ୍ଟ୍ରିବ୍ୟୁଟ ଓ ଇନଷ୍ଟଲ ପାଇଁ ବ୍ୟବହୃତ ହୁଏ। ଏସବିଆଇ ରିୱାର୍ଡ ପଏଣ୍ଟ ପାଇବାର ସୁରକ୍ଷିତ ଉପାୟ କଣ ଅଟେ? ଏସବିଆଇ ଏଫଏକ୍ୟୁ ପୃଷ୍ଠା ଅନୁଯାୟୀ, ଗ୍ରାହକମାନଙ୍କ ନାଁ ଆପେ ଆପେ ଏସବିଆଇ ରିୱାର୍ଡ ପ୍ରୋଗ୍ରାମରେ ରହିଥାଏ। ରିୱାର୍ଡ ପଏଣ୍ଟ ପାଇବା ପାଇଁ https://www.reward ସୁଇ ପରିଦର୍ଶନ କରନ୍ତୁ। ଏହାପରେ ଆପଣଙ୍କୁ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। କିପରି ପଞ୍ଜୀକରଣ କରିବେ? 1, https://www.reward ସୁଇ ପରିଦର୍ଶନ କରନ୍ତୁ। 2, ଏହାପରେ ଏସବିଆଇ ରିୱାର୍ଡ ପଏଣ୍ଟ କଷ୍ଟମର ଆଇଡି ଦିଅନ୍ତୁ। 3, ରେଜିଷ୍ଟର ମୋବାଇଲ ନମ୍ବରରେ ଆସିଥିବା ଓଟିପି ପ୍ରଦାନ କରନ୍ତୁ। 4, ପର୍ସନାଲ ଡିଟେଲ୍ସ ଯାଞ୍ଚ କରନ୍ତୁ ଓ ରିୱାର୍ଡ ପ୍ରାପ୍ତ କରନ୍ତୁ। ଏହି ପଏଣ୍ଟଗୁଡ଼ିକ ବାଣିଜ୍ୟ, ଚଳଚ୍ଚିତ୍ର ଟିକେଟ, ମୋବାଇଲ ଡିଟିଏଚ୍ ରିଚାର୍ଜ, ବିମାନ ଟିକେଟ, ହୋଟେଲ ବୁକିଂ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ବ୍ୟବହୃତ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଏମିତି ଲାଟେଷ୍ଟ ନ୍ୟୁଜ ଦେଖୁଛନ୍ତି, ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉଛନ୍ତି। ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।